ଆଜି ଆମେ ବନେଇବା କଖାରୁ ମଟର ଶୁଖା କଷା, ଯାହାକି ଆପଣ ଗରମ ଗରମ ପୁରୀ ସହିତ ଥରେ ଖାଇକି ଦେଖନ୍ତୁ। ଏ ଆଳୁ କଷାଠୁ ବି ଆହୁରି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଏ ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଆଉ ଭିଡ଼ିଓ ତଳେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଏ ସବ୍ଜି ବନେଇବା ପାଇଁ ମୋଠାରେ କଖାରୁକୁ ଟିକିଏ ବଡ଼ ବଡ଼ ସାଇଜ୍ରେ କାଟିଛି, ଆପଣ ବି ଏମିତି ଟିକିଏ ବଡ଼ ସାଇଜ୍ ରଖିବେ। ତା ଉପର ଚୋପାକୁ ଭଲ ଭାବରେ କାଟିଲା ପରେ ୟାକୁ ମୁଁ ଏଠାରେ ଧୋଇକି ରଖିଛି। ତା ସହିତ ଗୋଟେ ବଡ଼ ପିଆଜ ଏମିତି ଟିକିଏ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ତା ସହିତ ଅଳ୍ପ କିଛି ଗ୍ରୀନ୍ ମଟର, ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ କିଛି ଲାଲ ମିର୍ଚ ପାଉଡ଼ର, ତା ସହିତ ମୁଁ ଏଠାରେ ହେଙ୍ଗୁ ପାଉଡ଼ର ନେଇଛି। ତା ସହିତ ମଝିରୁ ଚିରା ଲଗେଇଥିବା 2-3 କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ତା ସହିତ ଗୋଟେ ଶୁଖିଲା ଲଙ୍କା, ଆଉ ଅଳ୍ପ ଟିକିଏ ଅଦା ରସୁଣ ପେଷ୍ଟ ନେଇଛି। ତା ସାଙ୍ଗରେ ଆମକୁ ଶୁଖିଲା ମସଲାରେ ଅଳ୍ପ ଟିକିଏ ଗରମ ମସଲା ପାଉଡ଼ର, ଆଉ ତା ସାଙ୍ଗରେ ଆମକୁ ଅଳ୍ପ କିଛି ଆମଚୁର ପାଉଡ଼ର ଦରକାର। ଏଇ ଶୁଖା ସବ୍ଜି ପାଇଁ ମୁଁ ଏଠାରେ ଗୋଟେ ଗରମ ତାୱାରେ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଗୋଟା ପାନ ମଧୁରୀକୁ ଟିକିଏ ଗରମ କରିକି ଆମେ ଭାଜି ନେବା। ଆକୁ ଆପଣ ଏମିତି ଶୁଖିଲାରେ ମିଡ଼ିୟମ ଫ୍ଲେମ୍ରେ ହାଲକା ଫ୍ରାଏ କରିନିଅନ୍ତୁ। ଏବେ ଇଏ ହାଲକା ଫ୍ରାଏ ହୋଇଗଲାଣି, ଗ୍ୟାସ୍କୁ ବନ୍ଦ କଲା ପରେ ୟାକୁ ଥଣ୍ଡା ହେବାକୁ ଦେବା। ଇଏ ଯେତେବେଳେ ହାଲକା ଥଣ୍ଡା ହୋଇଯିବ ଏବେ ତାକୁ ଗୋଟେ ହେମଦସ୍ତାରେ କାଢ଼ି ତାକୁ ଭଲ ଭାବରେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗୋଟେ ବ୍ଲେଣ୍ଡର୍ରେ ବି ପିସିକି ତା'ର ପାଉଡ଼ର ବନେଇ ପାରିବେ। ଏଇ ମସଲା ପାଉଡ଼ରକୁ ଆମେ ଏଇ ଶୁଖା ସବ୍ଜି ଉପରେ ୟୁଜ୍ କରିବା, ୟାକୁ ଆପଣ ନିଶ୍ଚୟ ବନାନ୍ତୁ। ଏପଟେ ଗୋଟେ କଡ଼େଇରେ 2-3 ବଡ଼ ଚାମଚ ସୋରିଷ ତେଲକୁ ଆମେ ଭଲ ଭାବରେ ଗରମ କରିବା। ଏଇ ସବ୍ଜି ପାଇଁ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ ସେଥିରେ ପ୍ରଥମେ ଗୋଟେ ବଡ଼ ଚାମଚ ଗୋଟା ସୋରିଷ ପକାଇବା। ଏବେ ସେଥିରେ 8-10 ଗୋଟା ମେଥିଦାନା ପକାଇବା। ଏ ସୋରିଷ ଆଉ ମେଥିଦାନାକୁ ଟିକିଏ ଫ୍ରାଏ କଲା ପରେ ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା, ତା ସହିତ ଗୋଟେ ତେଜପତ୍ର, ଏବେ 2-3 ମଝିରୁ ଚିରା ଲଗେଇଥିବା କଞ୍ଚା ଲଙ୍କାକୁ ପକାଇ ୟାକୁ ହାଲକା ଫ୍ରାଏ କରିନେବା। ଏବେ ସେଥିରେ ଗୋଟେ ବଡ଼ ପିଆଜ କଟା ପକାଇବା, ଏ ପିଆଜକୁ ମିଡ଼ିୟମ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ଏବେ ସେଥିରେ ଅଧା ଚାମଚ ହେଙ୍ଗୁ ପାଉଡ଼ର ପକାଇବା, ଏଥିରେ ଗୋଟେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ପିଆଜକୁ ହାଲକା ଫ୍ରାଏ କଲା ପରେ ଏବେ ସେଥିରେ କଟା ହୋଇକି ଧୁଆ ହୋଇଥିବା କଖାରୁ ପକାଇଦେବା। ଏ କଖାରୁକୁ ଟିକିଏ ଆପଣ ବଡ଼ ସାଇଜ୍ରେ ହିଁ ରଖିବେ। ଏବେ ୟାକୁ ଏଇ ତେଲ ଆଉ ପିଆଜ ସହିତ ହାଲକା ଫ୍ରାଏ କରିନେବା। ଏବେ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର, ତା ଉପରେ ସ୍ୱାଦ ହିସାବରେ ଅଳ୍ପ ଟିକିଏ ଲୁଣ ପକାଇବା। ଏବେ ୟାକୁ ଭଲ ଭାବରେ ମିଶାଇଲା ପରେ କଭର୍ କରି 5-6 ୟାକୁ ଆମେ କୁକ୍ ହେବାକୁ ଦେବା। ୫-6 ପରେ ଇଏ ଦେଖନ୍ତୁ ଏଥିରେ ହେଙ୍ଗୁର ଗୋଟେ ବଢ଼ିଆ ବାସ୍ନା ଆସୁଛି। କଖାରୁ ଅଧା ସିଝା ହୋଇଗଲା ପରେ ଏବେ ସେଥିରେ ଆମେ ଗ୍ରୀନ୍ ମଟର ପକାଇ ନେବା। ଏବେ ସେଥିରେ ଅଲଗା ମସଲାରେ ଗୋଟେ ଚାମଚ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ। ତା ସହିତ ଅଧା ଚାମଚ ଧନିଆ ପାଉଡ଼ର, କାହିଁକିନା ଆମେ ଧନିଆ ପାଉଡ଼ର ଆଉ ପାନ ମଧୁର ଗୋଟେ ମସଲା ବନେଇଛେ, ତାକୁ ବି ପକାଇବା। ସେଥିପାଇଁ ଅଧା ଚାମଚ ଧନିଆ ପାଉଡ଼ର ପକାଇ ଏବେ ଏ ସବୁ ଶୁଖିଲା ମସଲାକୁ କଖାରୁ ସହିତ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ସବୁ ମସଲାକୁ କଖାରୁ ଆଉ ମଟର ସହିତ ଭଲ ଭାବରେ ମିଶାଇ ଏବେ ତାକୁ ଆଉ 5 କଭର୍ କରି କୁକ୍ କରିନେବା। ୟାକୁ ଆପଣ ଲୋ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ। ଏବେ 5 ପରେ କଭର୍ କାଢ଼ିକି ଦେଖିବା ଆମର କଖାରୁ ଆଉ ମଟର ବଢ଼ିଆ ଭାବରେ କୁକ୍ ହୋଇଯାଇଛି। ୟାକୁ ଆପଣ ବେଶୀ ଓଭର୍ କୁକ୍ କରନ୍ତୁନି। ଏଇ ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଭିଡ଼ିଓ ତଳେ ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଏବେ ଉପରୁ ଆମେ ଯେଉଁ ମସଲା ପାଉଡ଼ର ବନେଇଥିଲେ ସେଥିରୁ ଗୋଟେ ବଡ଼ ଚାମଚ ପକାଇବା, ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇବା। ଆପଣଙ୍କୁ ଇଏ ମାର୍କେଟରେ ବହୁତ ଇଜିଲି ମିଳିବ, ଏଥିରେ ଗୋଟେ ବଢ଼ିଆ ଖଟା ଟେଷ୍ଟ ଆସିବ। ତା ସହିତ ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏସବୁ ମସଲାକୁ ଏବେ କଖାରୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ 3-4 ଚାମଚ ପାଣି ଦେବା, ବେଶୀ ପାଣି ଦେବେନି। ୟାକୁ ଏବେ ଭଲ ଭାବରେ ମିକ୍ସ କଲା ପରେ
ଆଉ 3 ରୁ 4 ମିନିଟ୍ ତାକୁ କଭର୍ କରି ଲୋ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ସବୁ ମସଲା କଖାରୁ ଆଉ ମଟର ସହିତ ଭଲ ଭାବରେ ଲାଗିକି କୁକ୍ ହେଇଯିବ। ଏବେ 3 ମିନିଟ୍ ପରେ ଇଏ ଦେଖନ୍ତୁ କଖାରୁ ଆଉ ମଟର ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଏବେ ଆକୁ ହାଇ ଫ୍ଲେମ୍ରେ ଏବେ 1 ରୁ 2 ମିନିଟ୍ ଏମିତି ଚଲେଇ ରହିବା, ଯେମିତି ଏହାର ପାଣି ଶୁଖିକି ଇଏ ଶୁଖା ବନିଯିବ। ଏବେ ଏହି ସବ୍ଜିରେ ଆମେ ଚିମୁଟାଏ ଚିନି ପକାଇବା, ଏଥିରେ ତା ଟେଷ୍ଟ ଆହୁରି ବଢ଼ିଯିବ। ଆକୁ ଆପଣ ନିଶ୍ଚୟ ପକାନ୍ତୁ। ଏବେ ସେଥିରେ ଅଳ୍ପ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ଏବେ ଏହି ସବୁ ଜିନିଷକୁ ଆଉ 1 ମିନିଟ୍ ଟିକିଏ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମର ଶୁଖା କଖାରୁ ଆଉ ମଟରର ସବ୍ଜି ବନିକି ରେଡ଼ି ଅଛି। ଇଏ ବହୁତ ହି ଟେଷ୍ଟି ଲାଗିବ। ୟାକୁ ଆପଣ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଆକୁ ଆପଣ ଗରମ ଗରମ ପୁରୀ କିମ୍ବା ପଟା ସହିତ ଖାଇକି ଥରେ ଦେଖନ୍ତୁ। ଆପଣ ଏହି ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଭିଡ଼ିଓ ତଳେ ମୋତେ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।